ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯଦି ଜଣେ ବୁଲିଥିବ ସବୁ ତାହେଲେ ଜାଣିପାରିବ କେତେ ସୁନ୍ଦର ଆମ ରାଜ୍ୟରେ ଆକ୍ଚୁଆଲି ସୁନ୍ଦର ସୁନ୍ଦର ଜାଗା ଅଛି। ପରିବେଶ ଏତେ କେତେ ବଢ଼ିଆ ଲାଗୁଛି। ଏଠି ରହିବା ବଢ଼ିଆ ରାସ୍ତା କିନ୍ତୁ ହେଇଛି, ଗଭର୍ଣ୍ଣମେଣ୍ଟ ଭଲ ରାସ୍ତା କରିଛି, ଭଲ କରିଛି, ଡେଭଲପମେଣ୍ଟ ହେଉଛି କାମ ଧୀରେ ଧୀରେ। ଦାରିଙ୍ଗବାଡ଼ି ପାଇନ ଗଛ ଲାଗିଛି, ଲଗାଇଛି, କେତେ ସୁନ୍ଦର ଲାଗୁଛି। ପାଇନ ଗଛ ଯାକ ଲାଗିଛି ନା, ପାଇନ ଗଛ। ଦି ଭାଇ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଦାରିଙ୍ଗବାଡ଼ିରେ। କଫି ବଗିଚା ଭିତରେ ବର୍ତ୍ତମାନ ପଶିଲୁ। କଫି ହେଉଛି ଆମ ଓଡ଼ିଶାରେ କଫି ହେଉଛି ଏଠି ଗୋଟେ ଜାଗାରେ, ଆଉ ଆମର କୋରାପୁଟରେ ବି ହେଉଛି। ତ ଦାରିଙ୍ଗବାଡ଼ିରେ ଯେଉଁ କଫି ହେଉଛି ସେ କଫି ବଗିଚା ବର୍ତ୍ତମାନ ଆମେ ଦି ଭାଇ ବୁଲିବୁ, ଦେଖିବୁ। ପୁରା ଆଇଛୁ ପୁରା ଗାଡ଼ି ଚଲେଇକି 250 କିଲୋମିଟର ଗୋଟେ ଜାଗାକୁ ଆସିଥିଲୁ, ଜାଗାରେ ପହଞ୍ଚିକି ଦେଖିଲୁ କିଛି ନାହିଁ। ପ୍ଲାନ୍ ଚେଞ୍ଜ ହେଲା, ଏବେ ଦାରିଙ୍ଗବାଡ଼ି ଆସିଲୁ, ଦାରିଙ୍ଗବାଡ଼ିରେ ବୁଲିକି ଦେଖିବୁ। ଝିଅ ଆମର ବିକ୍ରି କରୁଛି ଲବଙ୍ଗ ଆଉ କଫି ପାଉଡ଼ର। ହସ ବଢ଼ିଆ ହେଇଛି ଜାଗାଟା, ବଢ଼ିଆ ହେଇଛି ଜାଗାଟା କିନ୍ତୁ ନା, ଭଲ ଲାଗୁଛି। କେଉଁ ଯାଏଁ ଅଛି? ଏଇଟା ପୃଥିବୀ। ଆଚ୍ଛା, ଯାହା ମୁଁ ଜାଣିପାରିଲିନି, ତମେ ଦେଖେଇଦେଲ, ପୁଣ୍ୟ କଲ। ଭାଇ କ'ଣ କହିଲାଣି, କଫି ପଡ଼ିଥିବ, ଆମର 2-4ଟା ଗୋଟେ ଆଣିବନି? 2-4ଟା କ'ଣ, ଆମେ ଏଇ ହେଲମେଟରେ ଯେତିକି ହବ ପାଟିରେ ମେଞ୍ଚେ ପୁରେଇକି ନେଇଯିବାନି? ହାତରେ ନେଇଯା, ହାତରେ ନେଇଯା, ପକେଟରେ ନେଇଯା, ଆଗ ପକେଟରେ ପଛ ପକେଟରେ ପକେଇ ନେଇଯା। ଏଇ ଡେଙ୍ଗା ଗଛ ଯାକ କଫି ଗଛ ନା? ବରଫ ବାଜିଲା ମୁହଁରେ ଆମର। ବାଜିଲା? ଦେଖି ଦେଖ ବାକି ପୋଛି ଦିଅ, ରୁମାଲ ଦେବି? ଏ ବରଫ ଅଞ୍ଚଳର କୁକୁର। 2-3ଟା ତୋଳିକି ପକେଟରେ ପୁରେଇ ଦେଇଛି, ଘରକୁ ନେଇକି ଦେଖେଇବି। ଭାଇ କହୁଛି କ'ଣ ଶୁଖେଇକି ଚା କରିବ, ନାଇଁ କଫି କରିବ। ଏ ଚାରା ଲାଗିଛି, କଫି ଚାରା। ଶାଗ, କୋଶଳା ଶାଗ, କୋଶଳା ଶାଗ ଲାଗିଛି। ଏଇଟା ଟୋଟାଲ ସେ ଆଗରେ ଯେଉଁ ସବୁ ଗଛ ଅଛି ସେଟା ସବୁ କଫି ଗଛ ଲାଗିଛି
छोट छोट जो गछ है सब कॉफी गछ पार्क एटा कैफेटा कैफे कौन हो ତାପରେ ଡ୍ୟାନ୍ସ ହେଉଛି। नाच गीत ଏଇଟା କ'ଣ କଫିର ପୋଖରୀ କଫି ପୋଖରୀ ଯେଉଁ କଫି ଗଛ ମରିଲେ ତାକୁ ଆସିକି ଏଠି ତାକୁ ଜଳା ହେଇଛି। ଜଳାଞ୍ଜଳି ଦିଆହେଉଛି ଏଇଟା ବୋଟିଂ ପାଇଁ ହେଇଥିଲା କାଳକ୍ରମେ ବୋଧେ ଶୁଖିଯାଇଛି। ଶୁଖିଯାଇଛି ନା ପ୍ଲାନିଂ କରିଛନ୍ତି ଆଉ ତାପରେ କିଛି କରିନାହାନ୍ତି। ଦାରିଙ୍ଗବାଡ଼ି କ୍ୟାଫେ ଦାରିଙ୍ଗବାଡ଼ି କ୍ୟାଫେ ମାନେ ତାଙ୍କର ସବୁ ଜିନିଷ ସବୁ ମିଳୁଥିବ ନା କଫି ଫଫିଠୁ ଧରିକି ସବୁ ଜିନିଷ ନାଇଁ ଯାହା ଭାବୁଥିଲେ ସେଇଆ ନୁହଁ। ଆମ୍ୟୁଜମେଣ୍ଟ ପାର୍କ ଛୁଆଙ୍କ ପାଇଁ ଭଲ ହେଇଛି ଛୁଆ ଖେଳିବା ପାଇଁ।